ଅମାନିଆ ଇସ୍କନ ମାନିଲାନି ତାଗିଦ ଅଦିନରେ ଟାଣିଲା ନନ୍ଦୀ ଘୋଷ ହ୍ୟୁଷ୍ଟନ ରଥଯାତ୍ରାକୁ ନେଇ ତେଜିଲା ଅସନ୍ତୋଷ ଇସ୍କନର ଦୋମୁହାନୀତି ଜଗନ୍ନାଥ ପରମ୍ପରା ଓ ସଂସ୍କୃତି ବିରୋଧରେ ଯାଇ ବିଦେଶରେ ଅଦିନିଆ ରଥଯାତ୍ରା ପାଳନ ହୋଇଛି। ଆମେରିକାର ହ୍ୟୁଷ୍ଟନ ସହରରେ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ଅବିକଳ ନନ୍ଦୀଘୋଷ ରଥରେ ରାଧାକୃଷ୍ଣ ମୂର୍ତ୍ତି ରଖାଯାଇ ଟଣାଯାଇଛି। ଏପରି ସଂସ୍କୃତି ବିରୋଧୀ କାର୍ଯ୍ୟ ନକରିବାକୁ କିଛି ଦିନ ତଳେ ପୁରୀ ଗଜପତି ମହାରାଜା ଦିବ୍ୟ ସିଂହଦେବଙ୍କ ଚିଠି ସତ୍ତ୍ୱେ ବି ଏହାକୁ ବେଖାତିର କରି ଇସ୍କନ ଅଦିନିଆ ରଥଯାତ୍ରା ଅନୁଷ୍ଠିତ କରିଛି। ସେମାନେ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏଭଳି କରିବେ। ଯିଏ ଆମର ଗଜପତି ଅତି ସରଳ ଲୋକ ସେ ଭଦ୍ର ଭାବରେ କହିଲେ ମାନିଲାନି, ବରଂ ଆମେ ବର୍ତ୍ତମାନ ଦେଖିବା ଆମର ହିନ୍ଦୁମାନଙ୍କୁ କହିବା ଯେ ତୁମେ ଆଉ ତାଙ୍କ ପାଖରେ ଯାଇକି ପିଜା ବର୍ଜରକୁ ମହାପ୍ରସାଦ ଆକାରରେ ଖାଅନି, ସେ କେତେ ନ କରୁଛନ୍ତି କରନ୍ତୁ। ଇଫ୍ ଅଲ୍ ହିନ୍ଦୁଜ୍ ୱିଲ୍ ବି ୟୁନାଇଟେଡ୍ ଆଣ୍ଡ ବି ନନ୍ କୋପରେଟିଭ୍ ୱିଥ୍ ଇସ୍କନ୍ ସେ ଆପେ ଆପେ ମରିଯିବେ। ଇସ୍କନ ଏଭଳି ସଂସ୍କୃତି ବିରୋଧୀ କାର୍ଯ୍ୟକ୍ରମକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଘାତ ହେବା ସହ ଶ୍ରଦ୍ଧାଳୁ ସେବାୟତ ସଂସ୍କୃତି ଗବେଷକମାନଙ୍କ ପକ୍ଷରୁ ବିରୋଧ କରାଯାଇଛି। ଆଗକୁ ଯାହା ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାର ପୂର୍ଣ୍ଣ ରୂପେ ତାହାକୁ ସମର୍ଥନ କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଚେତାବନୀ ଦିଆଯାଇଥିଲା ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ ଏବଂ ଯାହା ନିଷ୍ପତ୍ତି ନେବ ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେବେ। ତେବେ ଇସ୍କନ ଭଳି ଅନ୍ତର୍ଜାତୀୟ ସଂସ୍ଥାର ଏଭଳି ସଂସ୍କୃତି ବିରୋଧୀ କାର୍ଯ୍ୟ ପାଇଁ ଆଗକୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।